ନମସ୍କାର ଆପଣ ଶୁଣୁଛନ୍ତି ଆହ୍ବାନ୍ ଓଡ଼ିଆ ପୋଡ୍କାଷ୍ଟ ଆଜି ଆମର ପୋଡ଼କାଷ୍ଟରେ ଆମେ ଶୁଣିବା ଗୋଟିଏ କ୍ଷୁଦ୍ର ଗଳ୍ପ ସେଇ ସାତ ଦିନ ଲେଖିଛନ୍ତି ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ ବାପ କଥାଟି କହିବି କହିବି ବୋଲି ଭାବୁଛି କେମିତି କହିବି ମୋବାଇଲ ଫୋନ୍ଟା କାନରେ ଦେଇ ସୁଶାନ୍ତ ବାବୁ କଥା ହେଉଥିଲେ ନିଜର ଏକମାତ୍ର ପୁଅ ରାଜୁ ସହିତ ଅନେକ ଦିନ ପରେ ଫୋନ୍ କରିଥିଲେ ସେ ରାଜୁ ତ ସେମିତିରେ ସବୁବେଳେ ବ୍ୟସ୍ତ ତେଣୁ ଫୋନ୍ କରିବାକୁ ସମୟ ପାଏନି ଗତଥର ବିଳମ୍ବିତ ସନ୍ଧ୍ୟାରେ ଫୋନ୍ କରିବା ବେଳେ ସେ କ'ଣ କ୍ଲାଏଣ୍ଟ ମିଟିଂରେ ଥିଲା ବୋଲି ଭଲରେ କଥା ହୋଇପାରିନଥିଲା ସବୁବେଳେ ବି ହୋଇପାରେ ନାହିଁ ଫୋନ୍ କଲେ ଖାଲି ତରତର ହୁଏ ଯାହା କହିବାର ଅଛି ଶୀଘ୍ର କହିଦିଅ ମୁଁ ଟିକିଏ ବିଜି ଅଛି ବୋଲି କହି ସବୁବେଳେ ଫୋନ୍ ବନ୍ଦ କରିଦିଏ ସୁଶାନ୍ତ ବାବୁ ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଥିଲେ ଏହି ଦୁଇ ବର୍ଷ ହେଲା ଅବସର ନେଇଛନ୍ତି ଭଲ ପେନ୍ସନ୍ ମଧ୍ୟ ପାଉଛନ୍ତି ବୟସ ଥିଲାବେଳେ ପୁଅକୁ ଟଙ୍କା ଦେଇ ଭଲ କଲେଜରେ ଇଞ୍ଜିନିୟରିଂ ପାଠ ପଢ଼ାଇଥିଲେ ଗୋଟେ ବୋଲି ପୁଅ ଆଶା କରିଥିଲେ ବୁଢ଼ା ବୟସକୁ ସାହାରା ହେବ ପାଠପଢ଼ାରେ ପୁଅ ବିଚକ୍ଷଣ ଥିଲା କଲେଜରେ ପଢ଼ୁଥିବା ସମୟରେ ହିଁ ନିଜ ପାଇଁ ଚାକିରୀ ବ୍ୟବସ୍ଥା କରିଦେଇଥିଲା ସେ କେତେବେଳେ ପାଠପଢ଼ା ସରିଲାବେଳେ କେତେବେଳେ ଚାକିରି କରିଲା କିଛି ଜଣାପଡ଼ିଲାନି ପ୍ରଥମେ ଭୁବନେଶ୍ୱରରେ ରହି ପଢ଼ୁଥିଲା ପରେ ପରେ ବାଙ୍ଗାଲୋର ପଳାଇଲା ରାଜୁ ବୋଉ ବେଳସୁ ଦୁର୍ବଳ ସବୁବେଳେ କିଛି ନା କିଛି ରୋଗ ବୈରାଗରେ ପଡ଼ିଥିବ ସୁଶାନ୍ତ ବାବୁ ଚାକିରୀ କରିବା ବେଳେ ଅସୁବିଧା ହେଉ ନଥିଲା ପୁଅ ତ ପିଲାଦିନୁ ବାହାରେ ରହି ପାଠ ପଢ଼ିଲା ଆଉ ସୁଶାନ୍ତ ବାବୁ ପତ୍ନୀଙ୍କୁ କଷ୍ଟ ନ ଦେବା ପାଇଁ ଦିନବେଳେ ବାହାରେ ଖାଇବା ଅଭ୍ୟାସ କରିଦେଇଥିଲେ ରାଜୁ ଚାକିରୀ କରି ପ୍ରାୟ ସାତ ଆଠ ବର୍ଷ ହୋଇଗଲାଣି ବାହା ହେବା କଥା ତୁଣ୍ଡରେ ଧରୁନି ବାହାଘର କଥା ପଡ଼ିଲେ ଚିଡ଼ି ଚିଡ଼ି ହେଉଛି ବୋଲି ଆଉ କହିବାକୁ ବି ଭଲ ଲାଗୁନି ସୁଶାନ୍ତ ବାବୁ ଅବସର ନେଲା ପରେ ଘରେ ବନ୍ଦୀ ହୋଇଗଲେ ସବୁବେଳେ ରାଜୁ ବୋଉର ରୋଗ ବୈରାଗରେ ଦୁଇ ପ୍ରାଣୀ ଘାଣ୍ଟି ହେଲେ ଅବସର ପରେ ସୁଶାନ୍ତ ବାବୁ କାଳେ ଅଧିକ ବିରକ୍ତିକର ହୋଇଯାଇଛନ୍ତି ବୋଲି ରାଜୁ ବୋଉ କହୁଛନ୍ତି ସବୁବେଳେ ଘରେ ବସି ରହିଲେ ଲୋକଟା ବି କରିବ କ'ଣ ଏ ଘରୁ ସେ ଘର ହେବ ରୋଷେଇ ଘରେ ଡବାଡୁବି ଖୋଜିବ ଆଜୀବନ ସୁସ୍ଥିରେ ବଞ୍ଚିଥିବା ରାଜୁ ବୋଉ ଏବେ ଦିନରେ ଦୁଇଥର ରୋଷେଇ କରି ଘର ସମ୍ଭାଳିବା ଆଉ ସମ୍ଭବ ହେଉନାହିଁ ରାଜୁ ବୋଉ କହିଲେ ମୋତେ ଛୁଟି ଦିଅ ମୁଁ ଏତେ ପରିଶ୍ରମ କରିପାରିବିନି ତେଣୁ ସୁଶାନ୍ତ ବାବୁ ଭାବୁଥିଲେ ଯଦି ପୁଅ ରାଜି ହୁଅନ୍ତା ତା ମାଆକୁ କିଛି ଦିନ ପାଇଁ ବାଙ୍ଗାଲୋର ପଠାଇ ଦିଅନ୍ତେ ଏଠି ଏତେ ଗରମ ଅନ୍ତତଃ ସେଇଠି ଥଣ୍ଡାରେ କିଛି ଦିନ ରହିଲେ ମନ ଭଲ ରହନ୍ତା ସ୍ୱାସ୍ଥ୍ୟ ବି ଉନ୍ନତି ହୁଅନ୍ତା ଫୋନ୍ କାନରେ ଦେଇ ସୁଶାନ୍ତ ବାବୁ ସେ ପାଖରୁ ଆସୁଥିବା ଉତ୍ତରକୁ ଅପେକ୍ଷା କରିଥିଲେ କିଛି ସମୟର ନିରବତା ପରେ ରାଜୁ କହିଲା ହଁ ବାପା କ'ଣ କହୁଥିଲ ସୁଶାନ୍ତ ବାବୁ କହିଲେ ମୁଁ ଭାବୁଥିଲି ତୋ ବୋଉଟା ଖଟି ଖଟି ଦରମରା ହୋଇଗଲାଣି ଘର କାମରେ ତାର ଆଉ ମନ ଲାଗୁନି ଦେହଟା ବି ଘାଣ୍ଟୁଛି ତେଣୁ ଯଦି ତୁ ପାରିବୁ বো কু কিছু দিনপাঁচ ব্যাঙ্গালোর নেই যা সেবিশ্রাম পাইব আহটা জীব। যদি সম্ভব হেব সেই ভালো ডাক্তারখানার তা দেহটা দেখাই দেবু রাজু কু হুম হাউ দেখছি এবে তো মু অধিক সময় ঘরে রহুনি বিদেশি ক্লাট রাখছেন বলে রাতে অধ যা অফিসে রি বো আসলে একা একা বিরক্ত হয়ে যাব ତଥାପି ମୁଁ ଦେଖୁଛି ଯଦି ସମ୍ଭବ ହେଉଛି ସପ୍ତାହେ ପାଇଁ ବୋଉକୁ ଏଇଠିକି ନେଇ ଆସିବି ସୁଶାନ୍ତ ବାବୁ ଫୋନ୍ଟା କାଟିବା ପୂର୍ବରୁ ରାଜୁ ଫୋନ୍ ବନ୍ଦ କରିଦେଇଥିଲା ସବୁବେଳେ ଏହି ତରତର ଅଭ୍ୟାସ ପାଇଁ ସୁଶାନ୍ତ ବାବୁ ବିରକ୍ତ ହୁଅନ୍ତି କିନ୍ତୁ କହିବେ କାହାକୁ ଫୋନ୍କୁ ଟେବୁଲ୍ ଉପରେ ଥୋଇ ଦେଇ ବାଡ଼ି ଆଡ଼କୁ ଗଲେ ରାଜୁ ବୋଉ ପାହାଚ ଉପରେ ବସି ଆକାଶକୁ ଚାହୁଁଥିଲେ କହିଲେ ଶୁଣିଲ ରାଜୁ କହୁଛି ତୁମକୁ ସପ୍ତାହେ ପାଇଁ ବାଙ୍ଗାଲୋର ନେଇଯିବ ତୁମେ ଲୁଗାପଟା ଓ ଆଟାଜି ସବୁ ରଖିଦେଇଥାଅ ରାଜୁ ବୋଉ ସବୁ ଶୁଣି ନ ଶୁଣିବା ପରି ହସି ଦେଇ କହିଲେ ହଁ ପାଞ୍ଚ ବର୍ଷ ହୋଇଗଲା ସେଇ ସାତଦିନ କେତେଥର ଆସି ପଳେଇଲାଣି ସୁଶାନ୍ତ ବାବୁଙ୍କ ଆଖି ଓଦା ଓଦା ଲାଗୁଥିଲା ସେ ପଛକୁ ବୁଲି ବୈଠକକୁ ଚାଲିଗଲେ ଟିଭିଟାକୁ ଉଚ୍ଚସ୍ୱରରେ ଲଗାଇ ଦେଇ ଦେଶ ଦୁନିଆର ଖବର ଦେଖିବାରେ ନିଜକୁ ବ୍ୟସ୍ତ କରି ରଖିବାକୁ ଚେଷ୍ଟା କରୁଥିଲେ ଆପଣମାନେ ଶୁଣିଲେ କ୍ଷୁଦ୍ର ଗଳ୍ପ ସେଇ ସାତ ଦିନ ଲେଖିଥିଲେ ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନ ଭଲ ଲାଗେ ତାହେଲେ ଏହା ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ